ବଢିଆ କରୁଛୁ ପ୍ରାଣ, ବଢିଆ କରୁଛୁ। ତୀର ମାରିଥିଲା ତୋରି ଆଡ଼ିକି, ବୁଲେଇ ଦେଲୁ ତାରି ଆଡ଼ିକି, ମଲେ ମର। ୟାକୁ ହିଁ କହନ୍ତି ବ୍ରେନ, ସୁପର ବ୍ରେନ, କମ୍ପ୍ୟୁଟର ବ୍ରେନ। ବୁଝିଲୁ ପପୁ ଭାଇ, ଏ ଝିଅଟା ହେଲେ ପୁରା କନିରେ ମଞ୍ଜି ଭଳି। ହଁ, ଉପରଟା ପୁରା ସିନା ଚିକଣ, ଭିତରଟା ପୁରା ପୁରୀ ବିଷ, ପୁରା ଫୁଲ ଓଳିଆ। ଏ ଟୋକା ଟଙ୍କୁ ଭାବନ୍ତି ପୁରା ଗୁଡ଼ି, ଯେତେ ଯାଏ ମନ ହବ ଉଡ଼େଇବେ, ଆଉ ଯେତେବେଳେ ମନ ଭରିଗଲା ମୂଳରୁ ଦେବେ କାଟି। ତେଣିକି ଯୁଆଡ଼େ ଯାଉଛୁ ଯା, ତାଙ୍କର କ'ଣ ଯାଉଛି ଯେ? ପରଫେକ୍ଟ କରୁଛୁ, ଏଇମିତିକା ବରବାଦିଆ ଝିଅଙ୍କୁ ଏଇମିତିକା ବରବାଦିଆ ଉତ୍ତର ଦରକାର। ହଁ, ଆରେ ତୁ ତ ଟୋକାଙ୍କର ଆଦର୍ଶ ହେଇଗଲୁ, ମତେ ତ ଲାଗୁଛି ୟା ପରେ ରାସ୍ତା ଫାସ୍ତା ସାଇଡ଼ରେ ତୋର ମୂର୍ତ୍ତି ଫୁର୍ତ୍ତି କରିପାରିବୁ। ପ୍ରାଉଡ୍ ଅଫ୍ ୟୁ, ଓଡ଼ିଆରେ ମୁଁ ତୋ ପାଇଁ ଗର୍ବିତ। ହ୍ୟାଲୋ ଆଦି, ଭୂମି ସାଙ୍ଗରେ ତମେ ଯାହା କଲ କିଛି ଠିକ୍ କଲାନି, ଜାଣିଛ ତାର କ'ଣ ହେଇଛି? କ'ଣ ହେଇଛି? ଭୂମି ଭୂମି ସୁଇସାଇଡ୍ ଆଟେମ୍ପ୍ଟ କରିଛି। ତମେ ଏଠି କାହିଁକି ଆସିଛ ଦେଖିବା ପାଇଁ ଭୂମି ବଞ୍ଚିଛି ନା ମରିଛି? ତମେ କାହିଁକି ମୋ ସାଙ୍ଗ ସହିତ ଏମିତି କରୁଛ? ସିଏ ତ ତମକୁ କହି ସାରିଛି ସିଏ ତମକୁ ଭଲ ପାଏନି ବୋଲି, ତାପରେ ବି ତମେ କାହିଁକି ତାକୁ ଏତେ ଟର୍ଚର କରୁଛ? ସେ ମୁଁ ଜାଣିନଥିଲି ମୋ ବିହେଭିଅର ତମକୁ ଏତେ କଷ୍ଟ ଦେବ ବୋଲି। ହେଲେ ମୁଁ କଥା ଦଉଛି, ଆଜି ପରଠୁ ତମ ସାମ୍ନାକୁ ମୁଁ କେବେ ବି ଆସିବିନି। ତମେ ଖୁସିରେ ଥାଅ। କେମିତି ଲାଗିଲା ମୋ ଆକ୍ଟିଂ? ଆମେ ନାଟକ କରିବା ଲୋକ, ତମେ ପୁଣି ଆମ ସାଙ୍ଗେ ନାଟକ କରିବ? ନାଇଁ, ଖୋଲ ଖୋଲ ତାକୁ, ଖୋଲ ଖୋଲି ପୁରା ଦେଖି କେମିତି କଟିଛି, କୋଉଠି କଟିଛି, ଦେଖି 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 କାଇଁ କାଇଁ ରଙ୍ଗବାଜି? ନାଇଁ ରଙ୍ଗବାଜି। ଆଚ୍ଛା ଗୋଟେ କଥା କୁହ, ସିଏ ସୁଇସାଇଡ୍ କରିବାକୁ ଯାଏ ସିଏ କ'ଣ ଏତେ ମେକଅପ୍ ହେଇକି ଯାଏ? ଏତିକି ବୁଦ୍ଧି ବି ତମ ମୁଣ୍ଡରେ ନାହିଁ? ଦେଖ, ଏସବୁ ଡ୍ରାମା କରି କିଛି ଲାଭ ନାହିଁ, ବେଟର ହବ ତମେ ଝିଅ ଖୋଜିବାରେ ଲାଗିଯାଅ। ଏମିତି ବି ଟାଇମ୍ ତମ ପାଖରେ ବହୁତ କମ୍ ଅଛି, ପରେ ମୋତେ ଆଉ କହିବନି ଯେ ମୁଁ ତୁମକୁ ୱାର୍ନ କରିନଥିଲି ବୋଲି। ୟୋର୍ କାଉଣ୍ଟ ଡାଉନ୍ ଷ୍ଟାର୍ଟସ୍ ନାଓ। ଦେଖ ଭୂମି, ଧର ଯୋଉ ମୁଁ ତମକୁ 5 ଟଙ୍କା ଦେଲି, ତାପରେ କଣ ହେଲା ନା ତମେ ହଜେଇଦେଲ? ତମର ସେ ପୁରୁଣା ଷ୍ଟୋରି ଗୁଡାକ ଆଉ ରିୱାଇଣ୍ଡ କରନି, ମୁଁ ଦେଇଦଉଛି। ହେଲେ ଡିଟୋ ତମରି ଭଳିଆ ଝିଅଟା ଦରକାର, ବୁଝିଲ? ଆଉ ଯଦି ଭୁଲଭାଲ ହେଲା, ଫଟୋଗ୍ରାଫିଟା ସବୁ ମୋ ପାଖରେ ଅଛି। କ'ଣ ମନେ ଅଛି ତ? ହଁ ମନେ ଅଛି। ଓକେ, ଦ୍ୟାଟ୍ସ ଲାଇକ୍ ଏ ଗୁଡ୍ ଗର୍ଲ। ତମେ ସୁନା ଝିଅ ଭଳି କାମରେ ଲାଗିପଡ଼, ଯେତେ ଜଲ୍ଦି ଖୋଜିକି ଦବ ସେତେ ଜଲ୍ଦି ଫ୍ରି ହେଇଯିବ। କ'ଣ ବୁଝିଗଲା ତ? ବାଏ। ତାରା।